କରିବା ଗୋଟାଏ ଭୋଜି ଦବା ମଟନ ଟିକିଏ କଷି ଜମି ଯିବ ସାଙ୍ଗ ବୋତଲ ମାଳରେ ହବା ଟିକେ ଭୁଷା ଭୁଷି ଚାଲ କରିବା ଗୋଟାଏ ଭୋଜି ଦବା ମଟନ ଟିକିଏ କଷି ଜମି ଯିବ ସାଙ୍ଗ ବୋତଲ ମାଳରେ ହବା ଟିକେ ଭୁଷା ଭୁଷି ହବା ଟିକେ ଭୁଷା ଭୁଷି ଆରେ ହବା ଟିକେ ଭୁଷା ଭୁଷି ସାଙ୍ଗ ସାଙ୍ଗ କେମିତି ଲାଗୁଛି କି ରେ? ଓହ ବ୍ୟୁଟିଫୁଲ ଗର୍ଜିୟସ୍ ନା ନା ରେ ଜର୍ଜିୟସ୍ ମନ କହୁଛି ସିଏ ଇସାରା ଦଉଛି ତା ପୁରୁଣା ସିମରେ ଟୁ ଜିବି ଡାଟା ବାକି ରହିଛି ଚହଟ ଚିକଣ କଥା ସେ କହିକି କରିଦେଲା ମତେ ଖୋଳ ପିଜା ବରଗର କୁଆଇ କୁଆଇ ହେଇଗଲି ମୁଁ କାଗାଳ ତା କଥା ଭାବୁଛି ସପନ ଦେଖୁଛି ବାହା ହେବାକୁ ବିକଳ ସିଏ ନ୍ୟୁଜ ଦେଖୁଛି ଡାଉଟ କରୁଛି ଭାବୁଛି ଟୁଙ୍ଗୁରୁ ଭଳ